ଦିନକୁ ଦିନ ରକ୍ତହୀନତାର ଶିକାରରେ ଅନେକ ରୋଗାକ୍ରାନ୍ତ ହେଉଥିବା ବେଳେ ବିଭିନ୍ନ ସଂଗଠନ ରକ୍ତଦାନ ଶିବିର ଆୟୋଜନ କରି ଆସୁଛନ୍ତି। ଏଥିରେ ଅନେକ ବ୍ୟକ୍ତି ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ନିଜକୁ ଧନ୍ୟ ମାନୁଛନ୍ତି। ରବିବାର କଲମପ ସ୍ଥିତ କଲ୍ୟାଣ ମଣ୍ଡପଠାରେ ବିଜୁ ଯୁବ ଛାତ୍ର ଜନତା ଦଳ ପକ୍ଷରୁ ବିଜୁବାବୁଙ୍କ 150 ଜନ୍ମଜୟନ୍ତୀ ଉପଲକ୍ଷେ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଏଥିରେ ପୂର୍ବତନ ମନ୍ତ୍ରୀ ତଥା ଜିଲ୍ଲା ବିଜୁ ଜନତା ଦଳର ସଭାପତି ପୁଷ୍ପେନ୍ଦ୍ର ସିଂହଦେଓ, ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମଞ୍ଜୁଳା ସାହୁ, ବିଧାୟକ ପ୍ରତିନିଧି ସଦାର ଜନ୍ଦନ, ବ୍ଲକ ସଭାପତି ନବୀନ ପଣ୍ଡା, ମିଲିନ ପାତ୍ର, ମନୋଜ ନାୟକ ପ୍ରମୁଖ ଯୋଗଦେଇ ଶିବିରର ଶୁଭାରମ୍ଭ କରିଥିଲେ। ଏଥିରେ ଆଖପାଖ ଅଞ୍ଚଳରେ ବହୁ ବ୍ୟକ୍ତି ରକ୍ତଦାନ କରୁଥିବା ବେଳେ କଲମପୁର ବିଜୁଳି ଦଳ ତରଫରୁ ବ୍ୟାପକ ଶୃଙ୍ଖଳା ବ୍ୟବସ୍ଥା କରାଯାଇଥିଲା। କଳାହାଣ୍ଡି କଲମପୁରରୁ ଶଙ୍କର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ।